ମାନେ ଯୀଶୁ ପ୍ରାର୍ଥନା କରି ଭିତରେ ଶୋଇ ପଡ଼ିଥିଲେ। ଜିହୁଦା ଜଣେ ହିଁ ଯୀଶୁଙ୍କୁ ସ୍ଥାପନ କରିଥିଲେ। ଶୁକ୍ରବାରରେ ପିଲାତ ହସ୍ତ ଧୋଇ ଦେଇଥିଲେ। ନିୟମ ସଭାକୁ ସେ ପଦାର୍ପଣ କରିଦେଇଥିଲେ। ଜନତା ଚିତ୍କାର କରୁଥିଲା, କିନ୍ତୁ ସେମାନେ ଜାଣିନଥିଲେ ରବିବାର ଆସୁଛି। ଶୁକ୍ରବାରରେ ମେଷ ପଲେ ଯେମିତି ପଳାୟନ କରେ ସେ ପ୍ରକାର ଶିଷ୍ୟମାନେ ପଳାୟନ କରିଥିଲେ। ମରିୟମ କାନ୍ଦୁଥିଲେ, ଶୁକ୍ରବାରରେ ମାନେ ଯୀଶୁଙ୍କର ବସ୍ତ୍ର କାଢି କରଡ଼ା ପ୍ରହାର କରିଥିଲେ, ବହୁତ କଷ୍ଟ ଦେଇଥିଲେ। ଶୁକ୍ରବାର ଯୀଶୁ କାଲବରୀ ପର୍ଯ୍ୟନ୍ତ ତାଙ୍କର ଶରୀର କ୍ଷତରେ ପରିପୂର୍ଣ୍ଣ ଥିଲା। ତାଙ୍କ ଶରୀର ବିଦୀର୍ଣ୍ଣ ହୋଇଯାଇଥିଲା, ମନ ଭାଙ୍ଗି ଯାଇଥିଲା। ଶୁକ୍ରବାରରେ ଲୋକମାନେ ପାପରେ ପଡ଼ି ଯାଇଥିଲେ, ଜଗତ ବିଜୟୀ ପ୍ରାପ୍ତ କରିଥିଲେ। ଶୈତାନ ଶୁକ୍ରବାରରେ ଆମର ରକ୍ଷାକର୍ତ୍ତା ଖ୍ରୀଷ୍ଟ ହସ୍ତରେ କଣ୍ଟା ପାଦରେ ବି କଣ୍ଟା ବିଧ ହୋଇଯାଇଥିଲା। ଶୁକ୍ରବାର ଯୀଶୁ ଏଲୋହି ଏଲୋହି ଲାମା ସବକ୍ତାନି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର ତୁମେ କାହିଁକି ଆକାଶ ଅନ୍ଧକାର ହେଇଗଲା, ଭୂମି ଫାଟିଗଲା। ଆମର ରାଜାଙ୍କ ପ୍ରାଣକୁ ସେ ସମର୍ପଣ କରିଦେଲେ। ଶୁକ୍ରବାରରେ ଆଶା ଭାଙ୍ଗି ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗାଇ ଶୁକ୍ରବାର ରବିବାରରେ ମରିୟମ କାନ୍ଦି କାନ୍ଦି ଆସୁଥିଲା। ଆମ ପାଇଁ କିଏ ପଥର ଘୁଞ୍ଚାଇ ଦବ? କିନ୍ତୁ ସେମାନେ ଜାଣିନଥିଲେ ଯେ ଯୀଶୁ ଭିତରକୁ ତାଙ୍କର ସହାୟତା ପାଇଁ କିଛି ଆବଶ୍ୟକ ନଥିଲା। ସେ ଭିତରୁ ବାହାରି ଆସିଥିଲେ। ତାଙ୍କରି ହସ୍ତରେ ମରଣ ଓ ପାତାଳର ଚାବି ଥିଲା। ଶୈତାନ ହାରି ଯାଇଥିଲା। ତେଣୁକରି ମୁଁ ଆପଣମାନଙ୍କୁ କହେ କି ପାଉଲଙ୍କ ସହିତ ଏକ ମିଳିତ ହେଇ ଗୋଟେ କଥା କହିଲା, ହେ ମରଣ ବା ହେ ମୃତ୍ୟୁ କାହିଁ ତୋର ବିଜୟ? ହେ ମୃତ୍ୟୁ ପ୍ରିୟ ଭାଇ ଭଉଣୀ, ଯାହା ବି ହଉ, ଏହା ଆଜି ଯୋଉ ଦୁଃଖ ଭୋଗ ସପ୍ତାହ ଚାଲିଅଛି, କିନ୍ତୁ ମନେ ରଖନ୍ତୁ